ସୋନି, ଆଜି କ'ଣ ପଢ଼ିବା? ଓଡ଼ିଆ। ଓଡ଼ିଆ। ଓଡ଼ିଆର ଯଦି ଏଇଠୁ କୋଶ୍ଚିନ୍ ପଚାରିବି, ଲଙ୍ଗ କୋଶ୍ଚିନ୍ ତୋର ଅଛି, କୋଉ ଚାପ୍ଟର କହିଲୁ? ଏଇଟା, ଏଇଟା କହିବା ଆଗରୁ କରିବା। ମାନେ ତୁ ଆଗ ଯଦି କହିବୁ ଯୋଉଟା କରିବା ପାଇଁ, ସେଇଟା ନିଜେ କରିବୁ ଆଗ, ତାପରେ ଅନ୍ୟମାନଙ୍କୁ କହିବୁ, ନାଇଁ କି? ଏଇ ଚାପ୍ଟରଟା ଆଜି କାହା ବିଷୟରେ ଅଛି? ଗାନ୍ଧିଜୀ ଆଉ କସ୍ତୁର କସ୍ତୁରବା ଗାନ୍ଧିଜୀଙ୍କ ବିଷୟରେ ଅଛି। ଗାନ୍ଧିଜୀଙ୍କ କଥା ଲେଖା ଅଛି, ତାଙ୍କର ତାଙ୍କର ପତ୍ନୀ। ତାଙ୍କ ପତ୍ନୀ, ହଁ, ପତ୍ନୀ, ପତ୍ନୀ, ସ୍ତ୍ରୀ ବି କହିପାରିବୁ। ପତ୍ନୀ ହେଲେ କସ୍ତୁରବା, ତାଙ୍କ କଥା ଅଛି। କହ, ଏଇ ଯୋଉ ଲଙ୍ଗ କ୍ୱେଶ୍ଚନ ପଚାରୁଛି, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଏଇଟା କରେଇଛନ୍ତି? ଏଇଟା କରିନାହାନ୍ତି? ଆଚ୍ଛା, ଏଇଟା କହୁଛ, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଗାନ୍ଧିଜୀ ବେମାର ହୋଇନଥିଲେ ମଧ୍ୟରେ ମଧ୍ୟ। ମଧ୍ୟରେ। ମଧ୍ୟ ଖାଲି। ଗାନ୍ଧିଜୀ ବେମାର, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଛାଡ଼ିଲେ, କାରଣ? କାରଣ ତାଙ୍କର ପତ୍ନୀଙ୍କର ଦେହ ଖରାପ ଥିଲା। ଯଦି ସେ ଲୁଣ ଆଉ ସେମିତି କହନ୍ତିନି ମାମା। ସେମିତି କ'ଣ କହନ୍ତି? ତୋର କପିରେ ସେମିତି ଲେଖିଛୁ କ'ଣ? ଆନ୍ସର କ'ଣ ସେମିତି ଲେଖିଛୁ କି? କାହିଁ ସେଟା? ଗାନ୍ଧିଜୀ ବେମାର ହୋଇନଥିଲେ ମଧ୍ୟ ସେ କସ୍ତୁରବାଙ୍କ ପାଇଁ ଲୁଣ ଛାଡ଼ିଲେ। କାହା ପାଇଁ ଲୁଣ ଛାଡ଼ିଲେ? କସ୍ତୁରବାଙ୍କ ପାଇଁ ଲୁଣ ଛାଡ଼ିଲେ, ଏମିତି ଲେଖିବୁ। ଗାନ୍ଧିଜୀ ବେମାର ହୋଇନଥିଲେ ମଧ୍ୟ ସେ କସ୍ତୁରବାଙ୍କ ପାଇଁ ଲୁଣ ଛାଡ଼ିଲେ। ଗାନ୍ଧିଜୀଙ୍କର ଏହି ମହାନତାରୁ ଆମେ ଶିଖିଲୁ ଯେ ଆମେ ଯାହା ଅନ୍ୟକୁ କହୁ, ତାହା ପ୍ରଥମେ ନିଜେ କରି ଦେଖାଇବା ଉଚିତ। ଆମେ ଯେତେବେଳେ କିଛି ଉପଦେଶ ଅନ୍ୟମାନଙ୍କୁ ଦବା, ତା ପୂର୍ବରୁ ଆମେ ନିଜେ କରିବା, ତାପରେ ଆମେ ଅନ୍ୟମାନଙ୍କୁ କହିପାରିବା। କଲେ ଯାଇକି ଅନ୍ୟମାନେ ଆମକୁ କହିବେ। ଆମମାନଙ୍କ କଥାଟାକୁ ମାନିକି ସେ କାମ କରିବେ। ଯେମିତି ଗାନ୍ଧିଜୀ କସ୍ତୁରବାଙ୍କୁ ଲୁଣ ଛାଡ଼ିବା କଥା ନ କହିକି ସେ ନିଜେ ଲୁଣ ଛାଡ଼ିଦେଲେ। କାହିଁକିନା କସ୍ତୁରବା ଥିଲେ, ବେମାର ଥିଲେ, ତାଙ୍କୁ ଲୁଣ ଛାଡ଼ିବା ଦରକାର ଥିଲା। ତେଣୁ ସିଏ ତାଙ୍କୁ ନ କହିକି, ବାଧ୍ୟ ନ କରିକି ନିଜେ ଗାନ୍ଧିଜୀ ଆଗ ଲୁଣ ଛାଡ଼ିଦେଲେ, ତାପରେ କସ୍ତୁରବା ତାଙ୍କୁ ଦେଖିକି ଲୁଣ ଛାଡ଼ିଲେ। ବୁଝିପାରିଲୁ? ତେଣୁ ଯେତେବେଳେ ନିଜେ କାହାକୁ କିଛି କହିବ, ତା ପୂର୍ବରୁ ତମେ ନିଜେ ସେ କାମଟାକୁ କରିବ। ହେଲା, ବୁଝିଲ? ହଁ, ତାପରେ ଏଟା କୋଉଟା? ହୁଁ? ହଉ ତ କହ, କେବେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଯାଏ? ଗାନ୍ଧିଜୀଙ୍କର ଜନ୍ମଦିନ 2 ଅକ୍ଟୋବର, 2 ଅକ୍ଟୋବରରେ ପାଳନ କରାଯାଏ। 2 ଅକ୍ଟୋବର, ଅକ୍ଟୋବର 2ରେ ଗାନ୍ଧିଜୀଙ୍କର ଜନ୍ମଦିନ ଗାନ୍ଧୀ ଜୟନ୍ତୀ ବୋଲି ପାଳନ କରାଯାଏ, ନାଇଁ କି? ହୁଁ। ତାପରେ ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ଏ ଛାଡ଼। ବେମାରରେ ପଡ଼ିଥିବା କସ୍ତୁରବା କିଏ? କସ୍ତୁରବା ଗାନ୍ଧିଜୀଙ୍କର ପତ୍ନୀ। ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କର ପତ୍ନୀ। ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ କି ଯିଏ ବେମାର ପଡ଼ିଥିବ, ତାଙ୍କୁ ଲୁଣ ସେ ତାଙ୍କ ମାନଙ୍କୁ ଲୁଣ ଛାଡ଼ିବାର ଅଛି। ଲୁଣ ଖାଇବା ଉଚିତ ନୁହେଁ ବୋଲି ପଢ଼ିଥିଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଉପଦେଶ ବଡ଼ ଲୁଣ ପାଟିରେ କହ। ଉପଦେଶ ଦେଲେ କ'ଣ? ଦେଲେ କି ଯିଏ ବେମାର ପଡ଼ିଥିବ, ସିଏ ଲୁଣ ଛାଡ଼ିଦବ ପାଇଁ। ବେମାର ପଡ଼ିଥିବା ଲୋକ ଲୁଣ ଖାଇବା ଅନୁଚିତ। ଲୁଣ ଖାଇବା ଅନୁଚିତ ନୁହେଁ। ଉଚିତ ନୁହେଁ। ବେମାର ପଡ଼ିଥିବା ଲୋକ ଲୁଣ ଖାଇବା ତାଙ୍କୁ ଉଚିତ ନୁହେଁ। କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା କସ୍ତୁରବା ଅମଙ୍ଗ। ଅମଙ୍ଗ। ହଉ ଛାଡ଼, ଏଇ କ୍ୱେଶ୍ଚନ ଛାଡ଼। ତାପରେ କହ, ଏଇଟା, ଏଇଟା କୋଉଠି ଲେଖିଛୁ? ଏଇଟା କୋଉ ଜାଗାରେ ଲେଖିଛୁ ଲେଖା। ତମମାନଙ୍କୁ ଏଇ ଚ୍ୟାନେଲଟା ଭଲ ଲାଗୁଛି ତ ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ବଡ଼ ପାଟିରେ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍, ଚ୍ୟାନେଲ, ସେୟାର, କମେଣ୍ଟ, ଏଇ ଚାରିଟା ଯାକ କରିକି ଆମକୁ ଦିଅ।